ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀରେ ଅଗ୍ରଣୀ ସ୍ଥିତି ବଜାୟ ରଖିଛି ଆମ୍ ଆଦମୀ ପାର୍ଟି। ମଙ୍ଗଳବାର ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିବା ବେଳେ 70ଟି ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ପୁଣି ଥରେ କ୍ଷମତା ଦଖଲ ସହ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ। ପ୍ରାରମ୍ଭିକ ଭୋଟ ଗଣତି ବେଳେ ଦିଲ୍ଲୀ ବିଧାନସଭା କାହାର ହେବ ତାହା ଉପରେ ସମସ୍ତଙ୍କ ନଜର ରହିଥିଲା, କାରଣ କ୍ରମାଗତ ତୃତୀୟ ଥର ପାଇଁ କେଜରିୱାଲଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢ଼ୁଥିଲେ। ଆପ୍କୁ ହରାଇବା ପାଇଁ ଏଠାରେ ଭାଜପା ଓ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ଫଳାଫଳ ପରେ ବହୁ ପଛରେ ରହିଛନ୍ତି। ନୂଆଦିଲ୍ଲୀ ଆସନରୁ ଭାଜପାକୁ ମାତ ଦେଇ କେଜରିୱାଲ ବାଜି ମାରି ନେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ଓ ରୋଜଗାର ଭଳି ସ୍ଥାନୀୟ ସମସ୍ୟାକୁ ନେଇ ନିର୍ବାଚନ ଲଢ଼ୁଥିବା ଆମ୍ ଆଦମୀ ପାର୍ଟିକୁ ବହୁମତରେ ବିଜୟ କରି ଦିଲ୍ଲୀର ଶାସନ ପାଇଁ ପୁଣି ଥରେ ସୁଯୋଗ ଦେଇଛନ୍ତି ଜନତା। 63ଟି ସିଟ୍ରେ ଆପ୍ ଆଗୁଆ ରହିଥିବା ବେଳେ ଭାଜପା ପାଖକୁ ଯାଇଛି ମାତ୍ର 7ଟି ଆସନ। କଂଗ୍ରେସ ଗୋଟିଏ ବି ସିଟ୍ରେ ଖାତା ଖୋଲିପାରିନାହିଁ। ଆମ୍ ଆଦମୀ ପାର୍ଟି ସପକ୍ଷରେ ବହୁମତ ସହ ଏକ୍ଜିଟ୍ ପୋଲ୍ ଆକଳନ ଏକ ପ୍ରକାର ସତ୍ୟ ପ୍ରମାଣିତ ହୋଇଥିବାରୁ ବିଜୟ ଉତ୍ସବ ପାଳନ କରୁଛନ୍ତି ଆପ୍ କର୍ମୀ। ବିପୁଳ ଜନସମର୍ଥନ ସହ ବିଜୟ ମିଳିଥିବାରୁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀର ସମସ୍ତ 7ଟି ଲୋକସଭା ଆସନ ଭାଜପା ଦଖଲରେ ରହିଛି, ହେଲେ 2015 ବିଧାନସଭା ନିର୍ବାଚନ ଫଳାଫଳ ଅପେକ୍ଷା ଦଳ ଏଥର ଭଲ ପ୍ରଦର୍ଶନ ସହ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ବାଢ଼ୁଥିବା ଭାଜପା ବିଧାନସଭାରେ କିନ୍ତୁ ମ୍ୟାଜିକ୍ ନମ୍ବର ଠାରୁ ବହୁ ପଛରେ ରହିଛି। ସେପଟେ ପରାଜୟକୁ ସ୍ୱୀକାର କରିବା ସହ ଭାଜପା କର୍ମୀଙ୍କୁ ଆଶ୍ୱାସନା ଦେଇଛନ୍ତି ଦିଲ୍ଲୀ ଭାଜପା ସଭାପତି ମନୋଜ ତିୱାରୀ। କଂଗ୍ରେସ ମଧ୍ୟ ନିଜର ପରାଜୟକୁ ସ୍ୱୀକାର କରିଥିବା ବେଳେ ଆମ୍ ଆଦମୀ ପାର୍ଟିକୁ ଶୁଭେଚ୍ଛା ଜଣାଇଛି। ଗତ 8 ତାରିଖରେ ଦିଲ୍ଲୀରେ ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା।